ଆମେ ଜାଣିପାରୁନୁ ଶିବଙ୍କୁ ସବୁବେଳେ ବର୍ଷ ସାରା ପୂଜା କରୁଛୁ, ହେଲେ ଆମେ ଜାଣିନୁ ଶିବ ଅଛନ୍ତି ନା ନାହିଁ ମନ୍ଦିରରେ। ତ ଟିକେ କୁହନ୍ତୁ ଯେ ଶିବ ଶିବ ବର୍ଷ ସାରା ରହିବେ ନାହିଁ। କମେ ଗୋଟିଏ ମାସ 7 ଦିନ ରହିବେ, ଆଉ ଲୋକ ସେ ରହିଲେ ହିମାଳୟରେ ତପସ୍ୟା ସେ କରି। କୋଉ ମାସଟା? ସେଇ ମାସ ଭିତରେ କୋଉ ମାସ? ସେ ଶ୍ରାବଣ ମାସରେ ଆସିବେ। ପୁଣ୍ୟ ଅଛି, ମହାଦେବ ତାଙ୍କୁ ନିମନ୍ତ୍ରଣ କରିଛନ୍ତି ରଥଯାତ୍ରା, ବୁଝିଲେ? ତେଣୁ ସେ ଆସିବା ଭିତରେ ତାଙ୍କର କ'ଣ ହେଉଛି, ବାହୁଡ଼ା ଦିନ ଆସିବେ, ବାହୁଡ଼ା ଦେଖିବେ, ତମର ଦେଖିବେ ସୁନାବେଶ ଦେଖିବେ, ଅଧରପଣା ଦେଖିବେ, ନୀଳାଦ୍ରି ବିଜେ ଦେଖିବେ। ଦେଖିକି ସିଏ ମାନେ ଚାଲିଲେ ତାଙ୍କ ମନ୍ଦିର ଚାଲିବେ, କାରଣ ବର୍ଷ ଯାକ ଭକ୍ତ ତାଙ୍କର ଅପେକ୍ଷା କରିଛନ୍ତି ତାଙ୍କୁ ଟିକେ ଦେଖା କରିବା ପାଇଁ। ସିଏ ସେଇ ମାସଟି ରହିବେ, ଯେମିତି ଶ୍ରାବଣ ମାସ ପୂର୍ଣ୍ଣିମା ରହିବ, ସେଦିନ ସମସ୍ତ ଲାଷ୍ଟ ଭକ୍ତ କୋଉ ନେଇଥିବେ, ସେ ଭକ୍ତଠୁ ପାଣି ଟିକେ ପାଇ ସେ ପୁଣି ହିମାଳୟ ପଳେଇବେ ବର୍ଷ ପାଇଁ ଧ୍ୟାନରେ ବସିବା ପାଇଁ। ସେ ସଦାବେଳେ ମନ୍ଦିରରେ ନଥାନ୍ତି। ତାପରେ ମାନେ ଶ୍ରାବଣ ମାସ ସରିଲା ପରେ ତାପରେ ସେ ଆଉ ନାହିଁ, ଖାଲି ଗୋଟେ ପ୍ରତୀକ ହିସାବରେ ଗୋଟେ ରଖିଦେଇ ଯାଏ। ତୁ ଯୋଉ ପୂଜା କରୁଛୁ ତୁମ ଗାଁରେ, ତୁମ ଗାଁରେ ବି ଅଛି ସଦାବେଳେ? ସେଟା ବି ତ ଆମେ ଜାଣିନୁ। ନା, ବର୍ଷକୁ ଗୋଟିଏ ଦିନ ତାଙ୍କ ତିଥିରେ ଭୋଗ ପାଇବା ପାଇଁ, ମାଜଣା ହେବା ପାଇଁ ଗୋଟିଏ ଦିନ ଆସନ୍ତି। ଏଇ ଯୋଉ 24 ଘଣ୍ଟା ତୁମ ଗାଁରେ ସେ ରହିବେ, ଅନ୍ୟ ବେଳେ ସେ ସହରରେ ଥାନ୍ତି। ଓକେ, ଏଟା ଆମେ ଜାଣିନଥିଲୁ। ନା, ତ ଆମେ ଜାଣିବ ବର୍ଷ ନା, ସାରା ଆମେ ଯାଇକି ପୂଜା କରୁ ଖାଲି ଆଉ ପୂଜା କରୁଛ। ଚୁଛେଡ଼ାରେ ଲୋକ ବାଇଆ ହେଇକିନା ଶ୍ରାବଣ ମାସରେ ଖାଲି ଗରା ବାଲ୍ଟି ଧରିକି ଢାଳୁଛନ୍ତି, ଅନ୍ୟ ବେଳେ ତ ଢାଳୁନାହାନ୍ତି। ଠାକୁର ଅଛନ୍ତି, ଅନ୍ୟ ଦିନ ତମେ ପାଇବନି ଠାକୁର। କିଏ କହୁଛି ମଶାଣିରେ ଅଛି, କିଏ କହୁଛି ମନ୍ଦିର ଅଛି, ମନ୍ଦିର କହୁଛି ମଶାଣିରେ, ମଶାଣି କହୁଛି ମନ୍ଦିରରେ। ଭକ୍ତ ଖୋଜୁଛନ୍ତି, କୋଉଠି ପାଉନାହାନ୍ତି। ହଉ, ଠିକ୍ ଅଛି। ଏଇ ଇନଫର୍ମେସନ୍ ଆମେ ଜାଣିନଥିଲୁ ଆଗରୁ। ଚିନ୍ତା କର ତ ବସିବୁ। ଆମେ ଜାଣିନଥିଲୁ, ତ ଆମେ ଭାବୁଥିଲୁ ସବୁବେଳେ ଭଗବାନ ଅଛନ୍ତି, ହେଲେ ଜାଣିଲୁ ଯେ ପ୍ରକୃତରେ ଭଗବାନ କେଉଁ ମାସରେ ହିଁ ଅଛନ୍ତି। ଜୟ ଜଗନ୍ନାଥ।